ସୁନ୍ଦର ସ୍ୱାସ୍ଥ୍ୟ ଓ ଖାଦ୍ୟ ସଫଳ ଯୌନ ଜୀବନ ପାଇଁ କଥାରେ ଅଛି, ଯେପରି ଖାଦ୍ୟ ଖାଇବେ ସେପରି ସ୍ୱାସ୍ଥ୍ୟ ପାଇବେ। ଖାଦ୍ୟର ପ୍ରଭାବ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଜୀବନର ପ୍ରତ୍ୟେକ ଗତିବିଧି ଉପରେ ପ୍ରଭାବ ପକାଇଥାଏ। ଆମେ ଖାଉଥିବା ଖାଦ୍ୟ ଯୌନ ଜୀବନର ଇଚ୍ଛାଶକ୍ତି ଓ ମନକୁ ଖୁବ୍ ପ୍ରଭାବିତ କରିଥାଏ। ଯେଉଁ ଖାଦ୍ୟ ପଦାର୍ଥ ଯୌନ ଇଚ୍ଛା ଓ ଶରୀରର ଉତ୍ତେଜନାକୁ ଦ୍ୱିଗୁଣିତ କରି ଅଧିକ ସମୟ ପର୍ଯ୍ୟନ୍ତ ବଢ଼ାଇଥାଏ, ତେବେ ସେହି ଖାଦ୍ୟଗୁଡ଼ିକ ହେଉଛି କ'ଣ? ଶୁଣନ୍ତୁ। ବାଦାମ ଓ ଅଖରୋଟ। ଅଖରୋଟ ମଧ୍ୟ କାମ ଉତ୍ତେଜନା ଶକ୍ତି ବୃଦ୍ଧିକାରକ। ପୁରୁଷମାନଙ୍କ ପାଖରେ ଜିଙ୍କର ଅଭାବ ନପୁଂସକତାର କାରଣ ହୋଇପାରେ। ବାଦାମରେ ଜିଙ୍କର ମାତ୍ରା ପ୍ରଚୁର ପରିମାଣରେ ରହିଛି। ଅଖରୋଟରୁ ବୋରେନ୍ ମିଳିଥାଏ, ଯାହା ମସ୍ତିଷ୍କର ଗତିବିଧିକୁ ସକ୍ରିୟ ରଖିଥାଏ। କୁହାଯାଏ, ବାଦାମର ବାସନା ମହିଳାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କଦଳୀ। ବୈଜ୍ଞାନିକମାନଙ୍କ ଅନୁସାରେ କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ରହିଛି। ଏହା ସେକ୍ସ ହରମୋନକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। କଦଳୀରେ ବୁମଲେନ୍ ଏନଜାଇମ୍ ମଧ୍ୟ ରହିଥାଏ, ଯାହା ପୁରୁଷର କାମ ଉତ୍ତେଜନା ବଢ଼ାଇଥାଏ। କଦଳୀରେ ଭିଟାମିନ୍ ବି ଓ ପୋଟାସିୟମ୍ ଥିବାରୁ ଏହା ଶରୀରର ଶକ୍ତି ବୃଦ୍ଧିରେ ସାହାଯ୍ୟ ହୋଇଥାଏ। ରସୁଣ। ବହୁ ପୂର୍ବରୁ ହିଁ ରସୁଣକୁ ଉତ୍ତେଜକ ପଦାର୍ଥ ହିସାବରେ କରାଯାଇଛି। ରସୁଣରେ ଓଲେସିନ୍ ରହିଛି, ଯାହା ଯୌନ ଉତ୍ତେଜନା ଆଣିଥାଏ। ରସୁଣ ଭୋକ ବଢ଼ାଇବା ସହିତ ଯେଉଁ ଖାଦ୍ୟରେ ପଡ଼େ ତାକୁ ସ୍ୱାଦିଷ୍ଟ କରିଥାଏ। ମହୁ। ପ୍ରାଚୀନ ମିଶରରେ ବାହାଘର ପରେ ନିଜର ସେକ୍ସର କ୍ଷମତାକୁ ବଢ଼ାଇବା ପାଇଁ ସ୍ୱାମୀ ସ୍ତ୍ରୀ ମହୁରୁ ପ୍ରସ୍ତୁତ ମଦ ପିଉଥିଲେ। କାମ ଉତ୍ତେଜନା ବଢ଼ାଇବା ପାଇଁ ମହୁର ପ୍ରୟୋଗ ବହୁ ପ୍ରାଚୀନ। ଲଙ୍କା। ଲଙ୍କା କିମ୍ବା ମସଲାଯୁକ୍ତ ପଦାର୍ଥକୁ ଉତ୍ତେଜକ ଭାବେ ଧରାଯାଏ, କାରଣ ଏହାର ପ୍ରଭାବ ଶରୀର ଉପରେ ସେପରି ପଡ଼ିଥାଏ ଯେପରି ସେକ୍ସରେ ପଡ଼ିଥାଏ। ଏହା ବ୍ୟତୀତ ସୋରିଷ, ଲବଙ୍ଗ, ପିଆଜ, ସେଓ, ଷ୍ଟ୍ରବେରୀ ଇତ୍ୟାଦିରେ ମଧ୍ୟ ଏପରି ତତ୍ତ୍ୱ ରହିଛି, ଯାହା କାମ ଉତ୍ତେଜନାକୁ ବଢ଼ାଇବା ସହିତ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ତେବେ ଏହି ସଫଳ ଯୌନ ଜୀବନ ପାଇଁ ଏହି ଖାଦ୍ୟଗୁଡ଼ିକ ଖାଆନ୍ତୁ, ଖୁସିରେ ରୁହନ୍ତୁ ଓ ଖୁସି ମନାନ୍ତୁ।